ଯେତେ ଦିନ ଥିବ ଓଡ଼ିଆ ଜାତି ଇତିହାସରେ, ଥିବ ତୁମ ନାମ ଅଙ୍କିତ ହେମମୟ ବକ୍ଷରେ। ଏଇ ସେଇ କଳିଙ୍ଗ କଳ ଓଡ଼ିଶା। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର। ଯେଉଁ ତାଙ୍କର ଗୁଣଗାରିମା, ତାଙ୍କର ଯେଉଁ ଓଡ଼ିଶାକୁ ଭଲ ପାଇବା, ଓଡ଼ିଶା ଗଠନରେ ତାଙ୍କର ଯେଉଁ ଅବଦାନ, କେବେ ଜାତି ଭୁଲି ପାରିବ ନାହିଁ। ତେଣୁ ସେ ତାକୁ ବର୍ଣ୍ଣନା, ତାକୁ ଏତେ ସହଜରେ ବର୍ଣ୍ଣନା କରିହେବ ନାହିଁ। ବହୁତ କିଛି ତାଙ୍କର ଦାନ ଅଛି। ନମସ୍କାର, ଆପଣ ଦେଖୁଛନ୍ତି ଦିନେଶ ନ୍ୟୁଜ୍, ମୁଁ ରାଧେଶ୍ୟାମ। ଚାଲନ୍ତୁ ଦେଖିବା ପୁରା ଖବର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚାନ୍ଦବାଲି ମଧୁବାବୁ ଛକରେ ଧୁମଧାମରେ ପାଳିତ ହୋଇଯାଇଛି ମଧୁବାବୁଙ୍କ ଜୟନ୍ତୀ ଉତ୍ସବ। କଳିଙ୍ଗ ଯୁବ ଶକ୍ତି ଚାନ୍ଦବାଲିର ଆନୁକୂଲ୍ୟରେ 28 ଏପ୍ରିଲ 2026 ତାରିଖରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ବହୁ ପ୍ରମୁଖ ଅତିଥିମାନେ ଯୋଗଦେଇ ମଧୁବାବୁଙ୍କ ଜୀବନ ଓ ତାଙ୍କର ଆଦର୍ଶକୁ ସ୍ମରଣ କରିଥିଲେ। ସଂସ୍କୃତି ଗବେଷକ ପ୍ରଫୁଲ୍ଲ କୁମାର ଦାସ, ଭାରତୀୟ ଯୁବ ମୋର୍ଚ୍ଚା ଭଦ୍ରକର ପ୍ରେସିଡେଣ୍ଟ ଚନ୍ଦନ କୁମାର ରାଉତ, କଳିଙ୍ଗ ଯୁବ ଶକ୍ତିର ସଭ୍ୟ ବ୍ରଜ ସୁନ୍ଦର ମହାନ୍ତି, ଗୋପୀରାମ ଅଗ୍ରୱାଲ ଓ ସଂଗଠନର ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ ଉପସ୍ଥିତ ଥିଲେ। ଏହା ସହିତ ପାଟୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାଧବାନନ୍ଦ ଓଝା ଓ ଚାନ୍ଦବାଲି ବିଡିଓଙ୍କ ସହ ଅନେକ ସଂସ୍କୃତି ପ୍ରେମୀ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମଧୁବାବୁଙ୍କ ତ୍ୟାଗ ଓ ଓଡ଼ିଶା ପ୍ରତି ତାଙ୍କର ଅମୂଲ୍ୟ ଅବଦାନକୁ ସ୍ମରଣ କରାଯାଇଥିଲା। ସ୍ଥାନୀୟ ଲୋକମାନଙ୍କର ଉତ୍ସାହ ଓ ସକ୍ରିୟ ଭାଗିଦାରୀ ଏହି ଉତ୍ସବଟିକୁ ଆହୁରି ଜଜ୍ୱଳ କରିଥିଲା। ଚନ୍ଦନ କୁମାର ରାଉତ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ, ଭଦ୍ରକ ଜିଲ୍ଲା, କାଉନସିଲର ଚାନ୍ଦବାଲି ଏନ୍ଏସି। ଆଜି କଳିଙ୍ଗ ଯୁବ ଶକ୍ତି ଆନୁକୂଲ୍ୟରେ ଯେଉଁ ପ୍ରତିବର୍ଷ ଭଳି ଏ ବର୍ଷ ମଧୁବାବୁଙ୍କ ଜୟନ୍ତୀ ଏଠି ପାଳନ ହେଉଛି, ଆଜି ଏକ ସ୍ମୃତିଚାରଣ ସଭା ତାଙ୍କର ଜନ୍ମଦିନ ଅବସରରେ ବୁଦ୍ଧିଜୀବୀମାନଙ୍କ ମହଲରେ ଆଲୋଚନା ଚକ୍ର ଚାଲିଛି। ଏଥିପାଇଁ ପ୍ରଥମତଃ ମୁଁ ସମସ୍ତ କଳିଙ୍ଗ ଯୁବଶକ୍ତି ଭାଇ ଓ ସମସ୍ତ ଯେଉଁ ବନ୍ଧୁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆଉ ମଧୁବାବୁଙ୍କ ଜୀବନରୁ ଆମେ ଯେଉଁ ଅସ୍ମିତାର ଗାଥା, ଅସ୍ମିତା, ଓଡ଼ିଶା, ଓଡ଼ିଆ ପଣିଆ, ଓଡ଼ିଶାକୁ ନେଇ ଗର୍ବ କରିବା, ଆଉ ତାଙ୍କର ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଉପରେ ତାଙ୍କର ଯାହା ମତାମତ ଥିଲା, ଓଡ଼ିଆତ୍ୱକୁ ନେଇକି ତାଙ୍କର ଯାହା ବିଚାରଧାରା ଥିଲା, ଏଇସବୁ ଜିନିଷ ତାଙ୍କର ସ୍ମୃତିଚାରଣ ପରେ ଏଇ ନିହାତି ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ଆଉ ଆପଣମାନଙ୍କ ମାଧ୍ୟମରେ ଯେତେବେଳେ ଏଇ ଖବର ପ୍ରଚାରିତ ହେବ, ସେତେବେଳେ ଯେଉଁମାନେ ଏସବୁ କଥା ଦେଖିବେ, ଜାଣିବେ, ସେମାନେ ନିହାତି ତାଙ୍କ ଓଡ଼ିଆତ୍ୱ ଉପରେ ଗର୍ବିତ ହେବେ। ତେଣୁ ଅନ୍ୟ ସଂସ୍ଥାନ ମାନେ ବି ଏମିତିଆ ଛୋଟ ପ୍ରୋଗ୍ରାମ ଗୁଡ଼ିକ କରିବାକୁ ଆରମ୍ଭ କରୁଛନ୍ତି, ଯାହାଫଳରେ ଆମର ଯେଉଁ ପୂଜ୍ୟ ପୂଜା ମାନେ ଅଛନ୍ତି, ଯେମିତି ମଧୁ ବାରିଷ୍ଟର ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ସେମାନଙ୍କର ଯେତେ ଆଉ ବହୁତ ଓଡ଼ିଶାର ଅନଟୋଲ୍ଡ ହିରୋ ରହିଯାଇଛନ୍ତି, ଚନ୍ଦନ ହଜୁରୀ, ଯେଉଁ ଚାଖି ଖୁଣ୍ଟିଆ କହନ୍ତି, ଆଉ ବହୁତ ବାଜି ରାଉତ ହୁଅନ୍ତୁ, ବହୁତ ଅନଟୋଲ୍ଡ ହିରୋ, ସେମାନଙ୍କର ବି ଏମିତି ସ୍ମୃତିଚାରଣ ସଭା ଗୁଡ଼ିକ ହେବା ଦରକାର। ପ୍ରଫୁଲ୍ଲ କୁମାର ଦାସ, ସଂସ୍କୃତି ଗବେଷକ, ଚାନ୍ଦବାଲି। ଯେତେ ଦିନ ଥିବ ଓଡ଼ିଆ ଜାତି ଇତିହାସରେ, ଥିବ ତୁମ ନାମ ଅଙ୍କିତ ହେମମୟ ବକ୍ଷରେ। ଏଇ ସେଇ କଳିଙ୍ଗ ଉତ୍କଳ ଓଡ଼ିଶା, ଯାହାର ବରଣ୍ୟ ବରପୁତ୍ର ମଧୁବାବୁ, ଯାହାଙ୍କୁ ନେଇକି ଆଜି ଓଡ଼ିଆ ଜାତିର ସ୍ୱତନ୍ତ୍ର ଇତିହାସ ସୃଷ୍ଟି ହେଇଛି। ସିଏ ଗୋଟିଏ କଥା ଜାଣିଥିଲେ ଯେ ଓଡ଼ିଶା ଏଭଳି ବୀରଭଜ୍ଞା ବସୁନ୍ଧରା, ଆଉ ଓଡ଼ିଆ ଜାତି ଏତେ ବଳିଷ୍ଠ, ଐତିହାସିକ, ବୀରବରଣ୍ୟ, ଯାହାର ତୁଳନା ନାହିଁ କି କଳନା ନାହିଁ। ମଧୁବାବୁ ଉଗ୍ର ସ୍ୱାଭିମାନୀ ମଣିଷ ଥିଲେ, ଖାଣ୍ଟି ଓଡ଼ିଆ ଥିଲେ। ମୁଁ ଯୁବ ପ୍ରେମୀମାନଙ୍କୁ, ଯୁବ ବନ୍ଧୁମାନଙ୍କୁ, ଯୁବ ସାହିତ୍ୟିକମାନଙ୍କୁ, ଯୁବକମାନଙ୍କୁ କହିବାକୁ ଚାହେଁ ଯେ ମଧୁବାବୁ ପରି ଦୃଢ଼ମନା ହେବ, ନିର୍ଭୀକ ହେବ, ଦୁଃସାହସୀ ହେବ, ସ୍ୱାର୍ଥକୁ ପରିତ୍ୟାଗ କରିବ, ତେବେ ଯାଇ ବୀର ଓଡ଼ିଆ ଜାତି ଇତିହାସରେ ଚିରଉଜ୍ଜୀବିତ ହେବ ଏବଂ ଓଡ଼ିଶାର ହୃତ ଗୌରବ ପୁଣି ଫେରି ଆସିବ। ବ୍ରଜସୁନ୍ଦର ମହାନ୍ତି, ଚାନ୍ଦବାଲି କଳିଙ୍ଗ ଯୁବଶକ୍ତିର ଜଣେ ସଭ୍ୟ। ଭାରତବର୍ଷ ଏବଂ ଓଡ଼ିଶାର ଯେଉଁମାନେ ଇଏ ଖଣ୍ଡ ବିଖଣ୍ଡିତ ଉତ୍କଳ ପ୍ରଦେଶକୁ ଗଠନ କରିଛନ୍ତି ଏବଂ ସମାଜକୁ ତିଆରି କରିଛନ୍ତି, ସେମାନଙ୍କର ସ୍ମୃତିଚାରଣ କରି ଏ ଯୁବ ସମାଜକୁ ସେ ଆଦର୍ଶରେ ଅନୁପ୍ରାଣିତ କରିବାର ଯେଉଁ ମହାନ ଲକ୍ଷ୍ୟ, ତାର ପ୍ରତିଫଳନ ହେଉଛି ମଧୁବାବୁଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଇବା। ମୋ ନାଁ ଗୋପୀରାମ ଅଗ୍ରୱାଲ। ମୁଁ ଏଇ ଯେଉଁ ପ୍ରତିମୂର୍ତ୍ତି ମଧୁବାବୁଙ୍କର ସ୍ଥାପନ ହେଇଛି କଳିଙ୍ଗ ଯୁବ ଶକ୍ତି ଦ୍ୱାରା, ମୁଁ ସେ ଅନୁଷ୍ଠାନର ଜଣେ ସଦସ୍ୟ ଏବଂ ସେତେବେଳେ ଆମ ଅନୁଷ୍ଠାନ ଯେ ବିଭିନ୍ନ ମହାପୁରୁଷମାନଙ୍କର ତାଙ୍କର ଗୁଣଗାରିମାରେ ଆମେ ଅନୁପ୍ରାଣିତ ହେଇ ଆମେ ଏଇ ପ୍ରତିମୂର୍ତ୍ତି ସେତେବେଳେ ସ୍ଥାପନ କରିଥିଲୁ। ଆହୁରି ଅନ୍ୟାନ୍ୟ ମଧୁବାବୁ, ଗୋପବନ୍ଧୁ, ଫକୀରମୋହନ, ମଧୁବାବୁଙ୍କର ଦାନ ଓଡ଼ିଶା ପ୍ରତି ଅତୁଳନୀୟ। ତେଣୁ ମଧୁବାବୁଙ୍କର ଯେଉଁ ତାଙ୍କର ଗୁଣଗାରିମା, ତାଙ୍କର ଯେଉଁ ଓଡ଼ିଶାକୁ ଭଲ ପାଇବା, ଓଡ଼ିଶା ଗଠନରେ ତାଙ୍କର ଯେଉଁ ଅବଦାନ, ତାକୁ କେବେ ଜାତି ଭୁଲି ପାରିବ ନାହିଁ। ଆଉ ଆଜିର ସମାଜ ଯେ ମହାପୁରୁଷମାନଙ୍କୁ ଯେ ପାଶୋରି ଗଲେଣି, ତେଣୁ ମହାପୁରୁଷମାନଙ୍କର ଯେଉଁ ଅବଦାନ ତାକୁ ପଢ଼ିବା, ତାକୁ ଜାଣିବାରେ ଆଗ୍ରହ ନାହିଁ। ତେଣୁ ଆଜି ଆମେ ଅନେକ ବର୍ଷ ଧରି ଏ ଅନୁଷ୍ଠାନ ତରଫରୁ ଆମେ ଏଠି ଆୟୋଜନ କରି ଆସୁଛୁ। ବହୁତ ମଧୁବାବୁଙ୍କର ଓଡ଼ିଆ ଜାତି ପାଇଁ ବହୁତ ଦାନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଅନ୍ୟାନ୍ୟ ବହୁତ କିଛି ଅଛି। ତେଣୁ ସେ ତାକୁ ବର୍ଣ୍ଣନା, ତାକୁ ଏତେ ସହଜରେ ବର୍ଣ୍ଣନା କରିହେବନି, ବହୁତ କିଛି ତାଙ୍କର ଦାନ ଅଛି। ତେଣୁ ସେଗୁଡ଼ାକ ଏ ସମାଜ, ଯୁବ ସମାଜ ସେ ପଢ଼ିବ, ଆଗ୍ରହୀ ହେବେ, ସେ ଜିନିଷ ବହୁତ କିଛି ଜାଣିହେବେ। ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ। ମୁଁ କଳିଙ୍ଗ ଯୁବଶକ୍ତିର ସହ ସମ୍ପାଦକ, ଚାନ୍ଦବାଲି। କଳିଙ୍ଗ ଯୁବଶକ୍ତିର ଉଦ୍ଦେଶ୍ୟ କ'ଣ? କଳିଙ୍ଗ ଯୁବଶକ୍ତି ଅନେକ କାମ କରୁଛି ଏଠି। ଏ କଳିଙ୍ଗ ଯୁବଶକ୍ତିର ସବୁ ଯେଉଁ ଭାଇମାନେ ଅଛନ୍ତି, ତା'ର ମୂଳ ଉଦ୍ୟୋକ୍ତା ହେଉଛନ୍ତି ସଂଗ୍ରାମ କେଶରୀ ରାଉତ, ସଂଗ୍ରାମ ଭାଇ। ତାଙ୍କରି ଉଦ୍ୟମରେ ସମସ୍ତ ଭାଇମାନେ ଆମେ ଦଳ ମତ ନିର୍ବିଶେଷରେ ଯେତେ ପ୍ରତିମୂର୍ତ୍ତି ସବୁ ହେଇଛି, ମଧୁବାବୁ କୁହନ୍ତୁ, ଫକୀରମୋହନ କୁହନ୍ତୁ, ଗୋପବନ୍ଧୁ କୁହନ୍ତୁ, ଅନେକ ପ୍ରତିମୂର୍ତ୍ତି ଯେତେ କଳିଙ୍ଗ ଯୁବଶକ୍ତି ମାଧ୍ୟମରେ ବସାଯାଇଛି। କଳିଙ୍ଗ ଯୁବଶକ୍ତି କେବେ କେବେଠାରୁ ହେଲାଣି? କଳିଙ୍ଗ ଯୁବଶକ୍ତି 1983 ମସିହା କଥା ହେଲାଣି। କଳିଙ୍ଗ ମିଶନ ମୋତେ ଗୋଟିଏ ଅଛି, ଭୁବନେଶ୍ୱରରେ ଅଛି। ଆଉ ଲୋକ, ଯେଉଁ ଲୋକ ପାଠ ପଢ଼ି ପାରୁନାହାନ୍ତି, ଯେ ମେଡ଼ିକାଲ ଯାଉଛି, କାହାର ଘର ହେଉଛି ଭାଙ୍ଗି ଯାଇଛି କି ମାନେ ପିନ୍ଧା କପଡ଼ା ନାହିଁ, ଅନେକ କାର୍ଯ୍ୟ କଳିଙ୍ଗ ଯୁବଶକ୍ତି ତାଙ୍କୁ ସହାୟତାର ହାତ ବଢ଼ାନ୍ତି। ଆଉ ବ୍ଲଡ଼, ଯେଉଁ ଲୋକର ବ୍ଲଡ଼ ନାହିଁ, ରକ୍ତ ଦରକାର, କଳିଙ୍ଗ ଯୁବଶକ୍ତି ତାଙ୍କୁ ବ୍ଲଡ଼ ଫ୍ଲଡ଼ ମଧ୍ୟ ଦିଆ କରନ୍ତି। ଗରିବ ଅସହାୟଙ୍କର ସାଥୀ ହେଉଛି କଳିଙ୍ଗ ଯୁବଶକ୍ତି। ଗରିବ ଅସହାୟ କେମିତି କ'ଣ ଜାଣିବେ? ଆମକୁ ତ ଖବର ଆସେ ଆଜ୍ଞା, ଫିର ଆମେ ଯାଉ, ଆମେ ତାକୁ ପରୀକ୍ଷି ଦେଖୁ ବାସ୍ତବିକ ସେ ଲୋକ ଗରିବ ଅଛି କି ତାର ଦରକାର କି ଦରକାର ନାହିଁ ଜିନିଷ। ତ ସେଥିପାଇଁ ଆମେ ପରୀକ୍ଷିକି ତାକୁ ଆମେ ଦିଆ କରାଉ। ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟ ହୁଏ। ସାଧାରଣ ଲୋକଟା କେମିତି କ'ଣ ଅବଗତ ହେବ ଆପଣଙ୍କ ଇଏ ବିଷୟରେ? ଏଠି ସାଧାରଣ ଲୋକଟି ଯେ ଜାଣୁ ଆପଣ ମାଧ୍ୟମରେ ଯେ ଓଡ଼ିଆ ଜାତି, ଏ ଓଡ଼ିଆ ଯଦି ଆଜି ମାନେ ପ୍ରତିଷ୍ଠିତ ହେଇଥାଏ, ମଧୁବାବୁ ପାଇଁ ହେଇଥାଏ। ମଧୁବାବୁ ପାଇଁ ଆଜି ଓଡ଼ିଆ ଜାତି ଆଜି ଗର୍ବ, ଏ ଓଡ଼ିଶା ଆଜି ଗର୍ବ। ବ୍ୟୁରୋ ରିପୋର୍ଟ, ଦିନେଶ ନ୍ୟୁଜ୍ ଓଡ଼ିଶା। ଖବର ପଛର ସତ୍ୟତା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ।